ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦିଲ୍ଲୀର କର୍ତ୍ତବ୍ୟ ପଥରେ ମୋ ମାଟି ମୋ ଦେଶ ଅଭିଯାନର ଅମୃତ କଳସ ଯାତ୍ରାର ସମାପନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ସେ ସମଗ୍ର ଦେଶରୁ ଅଣାଯାଇଥିବା ମାଟିକୁ ଭାରତ କଳସରେ ପକାଇ ମଥାରେ ତିଲକ ଲଗାଇଥିଲେ। ଏଥିସହ ଦେଶର ବୀରପୁତ୍ର ଏବଂ ବୀରାଙ୍ଗନାଙ୍କୁ ଶ୍ରଦ୍ଧାଞ୍ଜଳି ବି ଜ୍ଞାପନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମେରା ଯୁବା ଭାରତ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ଅମୃତ କଳସ ଯାତ୍ରାର ସମାପନ ଉତ୍ସବରେ ମୋଦି କହିଛନ୍ତି, ଆଜି ଏକ ମହାଉତ୍ସବ ଶେଷ ହୋଇଥିବା ବେଳେ ଆଉ ଏକ ନୂଆ ସଂକଳ୍ପର ଶୁଭାରମ୍ଭ ବି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକ ଯୁବତୀଙ୍କ ନିମନ୍ତେ ମେରା ଯୁବା ଭାରତ ମଞ୍ଚର ଶୁଭାରମ୍ଭ କରିଛନ୍ତି। ଏହା ବ୍ୟତୀତ ଅମୃତ ମହୋତ୍ସବ ସ୍ମାରକ ଏବଂ ଅମୃତ ବାଟିକାକୁ ମଧ୍ୟ ଡିଜିଟାଲ ଭାବେ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ବଡ଼ ବଡ଼ ସଭ୍ୟତାର ଅନ୍ତ ଘଟିଛି, କିନ୍ତୁ ଏ ମାଟିରେ ସେହି ଚେତନା ରହିଛି ଯାହା ଦେଶକୁ ଅନାଦିକାଳରୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରଖିଆସିଛି। ଏହା ସେହି ମାଟି ଯାହା ଦେଶର କୋଣାନୁକୋଣରୁ ଆତ୍ମୀୟତା ଏବଂ ଆଧ୍ୟାତ୍ମକୁ ଆମ ଆତ୍ମା ସହ ଯୋଡ଼ୁଛି। ଦେଶର ପ୍ରତି ଅଗଣାରୁ ଯେଉଁ ମାଟି ଆସି ଏଠାରେ ପହଞ୍ଚିଛି ତାହା ଆମକୁ କର୍ତ୍ତବ୍ୟ ଭାବନାର ସ୍ମରଣ କରାଉଛି। ଏହା ଆମକୁ ବିକଶିତ ଭାରତର ନିଜ ସଂକଳ୍ପର ସିଦ୍ଧି ନିମନ୍ତେ ଅଧିକ ପରିଶ୍ରମ ନିମନ୍ତେ ପ୍ରେରଣା ମଧ୍ୟ ଯୋଗାଉଛି। ଏଥିରେ ଦେଶର ଅଗଣିତ ଆକାଂକ୍ଷା ଓ ସଂକଳ୍ପ ସାମିଲ ରହିଛି। ତେଣୁ ଭାରତକୁ ଭବ୍ୟ ବନାଇବା ପାଇଁ ଆମକୁ ଆଜି ସଂକଳ୍ପ ନେବାକୁ ହେବ। ଏହି ମାଟି ପାଇଁ କୁହାଯାଉଛି, ଏହି ଦେଶର ମାଟି ଚନ୍ଦନ, ତପଭୂମି ପ୍ରତ୍ୟକ୍ଷ ଗ୍ରାମ। ଏହା ବ୍ୟତୀତ ସମଗ୍ର ଦେଶରୁ ଯେଉଁ ଚାରା ଆସିଛି ତାହାଦ୍ୱାରା ଏକ ଅମୃତ ବାଟିକା ନିର୍ମାଣ ମଧ୍ୟ କରାଯାଇଛି। ଏହି ଅମୃତ ବାଟିକା ଆଗାମୀ ପିଢ଼ିମାନଙ୍କୁ ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରେରଣା ଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସମ୍ଭାଷଣ ପ୍ରାରମ୍ଭରେ କହିଥିଲେ ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ କର୍ତ୍ତବ୍ୟ ପଥ ଏକ ଐତିହାସିକ ମହାଯଜ୍ଞର ସାକ୍ଷୀ ହୋଇଛି। ଏକବିଂଶ ଶତାବ୍ଦୀରେ ରାଷ୍ଟ୍ର ନିର୍ମାଣ ଲାଗି ମେରା ଯୁବା ଭାରତ ସଂଗଠନ ବହୁତ ବଡ଼ ଭୂମିକା ନିର୍ବାହ କରିବାକୁ ଯାଉଛି। ଯେଉଁଭଳି ଭାବେ ଦାଣ୍ଡି ଯାତ୍ରା ଦେଶବାସୀଙ୍କୁ ଏକଜୁଟ କରିଥିଲା, ଠିକ୍ ସେମିତି ସ୍ୱାଧୀନତାର ଅମୃତ ମହୋତ୍ସବ ମଧ୍ୟ ଲୋକମାନଙ୍କୁ ଭାଗିଦାରୀକୁ ଆହୁରି ମଜବୁତ କରିବ, ଏହାକୁ ନୂଆ ଇତିହାସ ଭାବେ ସାମିଲ କରିବ। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଥିଲେ, ନୂଆ ସଂସଦରେ ଏକ କଳାକୃତି ରହିଛି ଯାହାକୁ 75 କଳାକାର ଦେଶର ମାଟିରେ ବନାଇଛନ୍ତି। ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରାୟ 1000 ଦିନ ଚାଲିଥିଲା। ଏହାର ସକାରାତ୍ମକ ପ୍ରଭାବ ଯୁବଗୋଷ୍ଠୀଙ୍କ ଉପରେ ମଧ୍ୟ ପଡ଼ିଛି। ଅମୃତ କଳସ ଯାତ୍ରାର ସମାପନ ଉତ୍ସବରେ ଉପସ୍ଥିତ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ସମଗ୍ର ଦେଶରୁ ଯେଉଁ ପବିତ୍ର ମାଟି ଆସିଛି ତାହା ଅମୃତ ବନରେ ପରିବର୍ତ୍ତନ ହେବ। ଏହି କଳସ 25 ପର୍ଯ୍ୟନ୍ତ ଆମକୁ ମହାଭାରତର ରଚନା ପ୍ରେରଣା ମଧ୍ୟ ଦେଉଥିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।